ନମସ୍କାର ଫ୍ରେଣ୍ଡସ୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି କାଳିଆ ଯୋଜନାର ତିନୋଟି ବଡ଼ ଅପଡ଼େଟ୍ ଆସି ଏହି ତିନୋଟି ଅପଡ଼େଟ୍କୁ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଅପଡ଼େଟ୍ ହେଉଛି ଆପଣଙ୍କ ରାସନ କାର୍ଡ଼ ସହ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ, ସେକେଣ୍ଡ ଅପଡ଼େଟ୍ ହେଉଛି ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲର ଲିଙ୍କ, ଥାର୍ଡ଼ ଅପଡ଼େଟ୍ ହେଉଛି ଇକେୱାଇସି କମ୍ପ୍ଲିଟ୍। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ସେ ଲିଙ୍କରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ତା ସହିତ ଆଇ ବଟନ୍ ଦେଇଦେଇଛି, ତା ଆଇ ବଟନ୍ କ୍ଲିକ୍ ମଧ୍ୟ ଆପଣ ସେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ କାଳିଆ ଯୋଜନା ନେଇକି ଅପଡ଼େଟ୍ ଆସିଛି, ଆପଣମାନଙ୍କ ପାଇଁ ଏ ଅପଡ଼େଟ୍ଟି ବହୁତ ଇମ୍ପୋର୍ଟାନ୍ସ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କାଳିଆ ଯୋଜନା ଏବେ ଅନଲାଇନ୍ ଗ୍ରିଭ୍ୟାନ୍ସ ଆପ୍ଲିକେସନ୍ ଫର୍ମ ଓପନ୍ ହୋଇଛି। ଯେଉଁମାନେ କାଳିଆ ଯୋଜନାର ବେନିଫିଟ୍ ପାଇପାରୁନାହାନ୍ତି, ସେମାନେ ଅନଲାଇନ୍ ଗ୍ରିଭ୍ୟାନ୍ସ ଦେଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଗ୍ରିଭ୍ୟାନ୍ସ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ହଁ ଫ୍ରେଣ୍ଡସ୍, ଯାହାକି ଗ୍ରିଭ୍ୟାନ୍ସରେ ଏବେ ଲାଷ୍ଟରେ ଆସିଯାଇଛି। ଗ୍ରିଭ୍ୟାନ୍ସ ଦେବାର ଲାଷ୍ଟ ଡେଟ୍ ହେଉଛି 25/10/2021, ମାନେ ଏଇ ମାସ 25 ହେଉଛି ଲାଷ୍ଟ ଡେଟ୍। ଯଦି ଆପଣମାନେ ଏହି 25 ଭିତରେ ଗ୍ରିଭ୍ୟାନ୍ସ ଦେଉନାହାନ୍ତି, ତାହେଲେ ଆପଣମାନେ ଆଗକୁ ଗ୍ରିଭ୍ୟାନ୍ସ ଦେଇପାରିବେ ନାହିଁ। ଯଦି ଆପଣମାନେ ଗ୍ରିଭ୍ୟାନ୍ସ ଦେଇପାରିବେ ନାହିଁ, ତାହେଲେ ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଇପାରିବେ ନାହିଁ। ପୁଣି ଥରେ ଆପଣମାନେ କହିବାକୁ ଅଛି, କାଳିଆ ଯୋଜନାରେ ଅନଲାଇନ୍ ଗ୍ରିଭ୍ୟାନ୍ସ ଦେବା ପାଇଁ ଲାଷ୍ଟ ଡେଟ୍ ହେଉଛି 25/10/2021, ମାନେ ଏହି ମାସ 25। ଆପଣ ଏହି ତାରିଖ ଭିତରେ ଆପଣ ଗ୍ରିଭ୍ୟାନ୍ସ ଦେଇପାରିବେ। ଯଦି ଆପଣମାନେ ଜାଣିନାହାନ୍ତି କେମିତି ଆପଣମାନେ ନୂଆ ଗ୍ରିଭ୍ୟାନ୍ସ ଆପ୍ଲାଏ କରିପାରିବେ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଇଦେବି। ଆପଣ ସେ ଭିଡ଼ିଓ ଦେଖିକି ନିଜ ମୋବାଇଲ୍ ମଧ୍ୟ ଗ୍ରିଭ୍ୟାନ୍ସ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ବିଷୟରେ ସେୟାର୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ଭେ ଦେଖେଇବେ। ଫ୍ରେଣ୍ଡ, ଆଜି ପାଇଁ ଏତିକି ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର୍ ଆଣ୍ଡ ଗୁଡ଼୍ ବାଏ।